ଓଡ଼ିଶାର ସାମ୍ବାଦିକମାନେ, ଓଡ଼ିଶାର ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଆଜିକାଲି ସବୁଠୁ ଶସ୍ତା ଖବର କରିବାକୁ ବେଶୀ ଚାହୁଁଛନ୍ତି। ରାଜ୍ୟର ଯେଉଁଟା ପ୍ରମୁଖ ପ୍ରସଙ୍ଗ, ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ କାହା ପାଖରେ ସମୟ ନାହିଁ ବା କାହା ପାଖରେ ସେଭଳିଆ ଜ୍ଞାନ ମଧ୍ୟ ନାହିଁ, ଅନୁଭୂତି ବି ନାହିଁ, ଅଭିଜ୍ଞତା ମଧ୍ୟ ନାହିଁ। କେବଳ ଗାଲୁ ଗପ, କେବଳ ପାଣ୍ଡିଆନ, କେବଳ ନବୀନ ପଟ୍ଟନାୟକ, କେବଳ ବିଜେଡି ଭାଙ୍ଗି ଯାଉଛି, ଏ କାହାଣୀ ଛଡ଼ା ବାସ୍ତବ ଖବର ଉପରେ କାହାର ନଜର ନାହିଁ ଏବଂ ସାରା ରାଜ୍ୟର ଜନସାଧାରଣଙ୍କୁ ଆମେ ବିଭ୍ରାନ୍ତ କରି ଚାଲିଛୁ। ତେବେ ରାଜ୍ୟପାଳ ରଘୁବର ଦାସ ଇସ୍ତଫା କାହିଁକି ଦେଲେ, କ'ଣ ପାଇଁ ଇସ୍ତଫା ଦେଲେ? ପ୍ରଥମ କଥା ହେଉଛି ଯେ ଓଡ଼ିଶାର ରାଜଭବନ ଇତିହାସରେ ରଘୁବର ଦାସ ଜଣେ କଳଙ୍କିତ ରାଜ୍ୟପାଳ ଭାବରେ ସ୍ଥାନ ପାଇବେ। କାରଣ ରାଜଭବନର କର୍ମଚାରୀ ବୈକୁଣ୍ଠ ପ୍ରଧାନଙ୍କୁ ତାଙ୍କର ପୁଅ ଯେଉଁ ଭଳିଆ ଭାବରେ ଅମାନୁଷିକ ଭାବରେ ଅତ୍ୟାଚାର କରିକିରି ମାଡ଼ ମାରିଲେ, ତାଙ୍କୁ ଜୋତା ଚଟେଇଲେ, ତାପରେ ବି ଓଡ଼ିଶା ସରକାରଙ୍କର ଦମ୍ ନଥିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।